ମୋଟାପଣ ଏକ ଏମିତି ସମସ୍ୟା ଅଟେ ଯାହା କାହାରିକୁ ଛାଡ଼େ ନାହିଁ, ସେ ମହିଳା ହୋଇଥାନ୍ତୁ ଅବା ପୁରୁଷ। ଆଜିକାଲି ମୋଟାପଣ ସମସ୍ୟା ନେଇ ସମସ୍ତେ ଚିନ୍ତିତ, ଯାହାର ପ୍ରଭାବ ତାଙ୍କ ଶରୀରରେ ପ୍ରଥମେ ପେଟ ଉପରେ ଦେଖିବାକୁ ମିଳିଥାଏ ଏବଂ ତାଙ୍କର ଶରୀରକୁ ଅସୁନ୍ଦର କରିଦେଇଥାଏ, ଯାହାଦ୍ୱାରା କେହି ବି ନିଜ ଫିଟନେସ୍କୁ ନେଇ ଚିନ୍ତିତ ରହିଥାଏ। ଠିକ୍ ସେହିପରି ମହିଳାମାନେ ବି ନିଜର ଫିଟନେସ୍କୁ ନେଇ ଚିନ୍ତିତ ରହିଥାନ୍ତି କି ତାଙ୍କର ବାହାରକୁ ବାହାରିଥିବା ପେଟ କେମିତି କମିବ। ସେଥିପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଘରୋଇ ଉପାୟ ବିଷୟରେ ଆଲୋଚନା କରିବି, ଯାହାର ନିୟମିତ ରୂପରେ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ପାଳନ କରିବେ ତେବେ 15 ଦିନରେ ହିଁ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଯେଉଁ ଲୋକ ବାହାରକୁ ବାହାରିଥିବା ପେଟକୁ ନେଇ ଚିନ୍ତିତ ଅଛନ୍ତି ସେମାନେ ପ୍ରତିଦିନ ସକାଳୁ ସୂର୍ଯ୍ୟ ବାହାରିବା ପୂର୍ବରୁ କମ୍ରୁ କମ୍ 2 କିଲୋମିଟର ଯାତ୍ରା କରନ୍ତୁ। ଯାତ୍ରା କରିବା ସମୟରେ ଆପଣ ଏତେ ଜୋରରେ ଚାଲନ୍ତୁ ଯେପରି ଆପଣଙ୍କ ଝାଳ ବାହାରିବ। କେବେ ଆପଣ ବଡ଼ ପୁରୁଣା ଲୋକଙ୍କ ପାଖରୁ କହିବାର ଶୁଣିଥିବେ, ଯଦି ଆପଣ ସୁସ୍ଥ ଓ ଫିଟ୍ ରହିବାକୁ ଚାହାନ୍ତି ତେବେ ସକାଳୁ ଦୌଡ଼ିବା ଆବଶ୍ୟକ। ଆପଣଙ୍କୁ ଏହି ଏକ୍ସରସାଇଜ୍ କରିବା ଦ୍ୱାରା ମଧ୍ୟ ବହୁତ ଲାଭ ମିଳିଥାଏ। ଦ୍ୱିତୀୟରେ, ଯଦି ଆପଣ ବାହାରକୁ ବାହାରିଥିବା ପେଟକୁ ନେଇ ଚିନ୍ତିତ ତେବେ ପ୍ରତିଦିନ 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କ ବାହାରକୁ ବାହାରିଥିବା ପେଟ କିଛିଦିନ ମଧ୍ୟରେ ଅଦୃଶ୍ୟ ହୋଇଯାଏ। ତୃତୀୟରେ, ଆପଣ ଲିଫ୍ଟ ପରିବର୍ତ୍ତେ ସିଡ଼ିର ବ୍ୟବହାର କରିପାରିବେ। ଆଖପାଖକୁ କୁଆଡ଼େ ଯଦି ଯିବାର ଅଛି ତେବେ ଆପଣ ଗାଡ଼ି ବଦଳରେ ପାଦରେ ଚାଲିକି ଯାଆନ୍ତୁ। ଯଦି ଆପଣ ବାଡ଼ିଘର କାମ ନିଜର ଚାକର ସହାୟତାରେ କରୁଅଛନ୍ତି ତେବେ ତାହା ନିଜେ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ନିଜର ଓଜନ କମ୍ କରିପାରିବେ। ଏହି ବାହାନାରେ ଆପଣ ଅଳ୍ପ ସମୟ କଠିନ ପରିଶ୍ରମ କରିନେବେ। ଚତୁର୍ଥରେ, ଆପଣ ବାହାର ଜିନିଷ ଖାଇବା ପରିବର୍ତ୍ତେ ଫଳ ନେଇ ଖାଆନ୍ତୁ। ଫଳ ମଧ୍ୟରେ ଆପଣ ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଚର୍ବି ବଢ଼ିନଥାଏ ଏବଂ ଆପଣଙ୍କ ମୋଟା ପେଟ ବହୁ ଶୀଘ୍ର କମିଥାଏ। ପଞ୍ଚମରେ, ଘରେ ଗହମ ଅଟା ରୁଟି ଖାଇବା ବଦଳରେ ସୋୟାବିନ୍, ଚଣା ଏବଂ ଗହମ 3ଟି ମିଶ୍ରଣ କରି ରୁଟି ବନେଇ ଖାଆନ୍ତୁ। ଏହା ଆପଣଙ୍କ ମୋଟାପଣ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଷଷ୍ଠରେ, ରାତିରେ ଖାଇବା ଅଳ୍ପ ଖାଆନ୍ତୁ, ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିନିଅନ୍ତୁ। ସପ୍ତମରେ, ଆପଣଙ୍କ ଆହାରରେ ଶାଗ ସହ ସବୁଜ ପନିପରିବା ନିହାତି ସାମିଲ କରନ୍ତୁ। ଅଷ୍ଟମରେ, ଯଦି ଆପଣ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି ତେବେ ଏଥିରୁ ବଞ୍ଚନ୍ତୁ, କାରଣ ମିଠା ଜିନିଷରେ ଅଧିକ କ୍ୟାଲୋରି ରହିଥାଏ ଯାହାଦ୍ୱାରା ମୋଟାପଣ ବଢ଼ିବାର ସମ୍ଭାବନା ଅଧିକ ଥାଏ। ନବମରେ, ଯଦି ଆପଣ ନିୟମିତ ଚା ପିଉଥାନ୍ତି ତେବେ କ୍ଷୀର ଚା ପରିବର୍ତ୍ତେ ଗ୍ରୀନ୍ ଟି ପିଅନ୍ତୁ। ଏହା ଆପଣଙ୍କ ମୋଟାପଣ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବାହାରକୁ ବାହାରିଥିବା ପେଟକୁ 15 ଦିନରେ କମ୍ କରିବାକୁ ଚାହାନ୍ତି ଯଦି ତେବେ ଥରେ ନିହାତି ଦେଖନ୍ତୁ ଏହି ଭିଡ଼ିଓ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।